ନାଇଁ ଆସିନି ବା ମୁଁ ଆଡ଼େ ପଳେଇ ଆଇଲି ଗୋଡ଼ ଲାଗି ତୁମେ ଜାଣିନ ଶରୀର ଯଦି ଖରାପ ହବ କିଛି ଭଲ ଲାଗିବନି ସବୁ। ଶୁଣୁନ ଆଉ କିଛି କୁହନି ସେଇ 10-12 ଦିନ ଟିକେ ଯାଉ ମୁଁ ତମକୁ ଯେମିତି ଡାକିବି ତମେ କାମ ଏଇଠି ଦେଖୁନା ଆଜି ପାଇଁ ହେଲା 8 18 ତାରିଖ ଭିତରେ ତମେ ଯୋଗାଯୋଗ କର ହଉଛି ନା କ'ଣ କଥା ହେଲା ତ 18 ତାରିଖ ଭିତରେ ଯଦି ତମକୁ ଫୋନ୍ କରିକି ତମ କାମ କରିଛି ମୋତେ କହିବ ଏଇଟା ଲାଷ୍ଟ।